ଜନସାଧାରଣ ଆମେ ନୁହଁ, କେବଳ ସମସ୍ତେ ଜାଣିଛନ୍ତି କି କୋଭିଡ଼ ସମୟରେ ଆମେ କେତେ କେତେ ଜାଗାରେ ଆମେ ହସ୍ପିଟାଲରେ ବେଡ଼୍ ପାଉନଥିଲୁ। ହସ୍ପିଟାଲରେ ବେଡ଼୍ ପାଇବା ପାଇଁ ପକେଟରେ ପଇସା ଅଛି, ଗାଡ଼ିରେ ଲୋକ ପଇସା ଧରିକି ଅଛନ୍ତି, କିନ୍ତୁ ଟ୍ରିଟମେଣ୍ଟ ପାଇନାହାନ୍ତି, ସେଇଠି ଟଳି ପଡ଼ିଛନ୍ତି। ତ ଓଡ଼ିଶା ସରକାରଙ୍କର ଏଇ ଯେଉଁ ଜନତା ୱାର୍ଡ଼ର ଯେଉଁ ସ୍କିମ୍, ଯେ ପ୍ରତ୍ୟେକ ପ୍ରାଇଭେଟ୍ ହସ୍ପିଟାଲରେ ମଧ୍ୟ ଜନତା ୱାର୍ଡ଼ ତିଆରି ହେବ, ସେଥିରୁ ଏଇଟା ଗୋଟେ ପଦକ୍ଷେପ। ସୁଶ୍ରୁତ ହସ୍ପିଟାଲ ଯେଉଁଟା ଏଇଟା ହେଇଛି, ସୁଶ୍ରୁତ ହସ୍ପିଟାଲର ଯେଉଁ ଗୋଟେ 15 ବେଡ଼୍କୁ ନେଇକି ଯେଉଁ ଜନତା ୱାର୍ଡ଼ ଆଜି ଆମେ ଉତ୍ସର୍ଗୀତ କଲୁ ଜନସାଧାରଣଙ୍କ ପାଇଁ, ଏଇଟା ଗୋଟେ ବହୁତ ବଡ଼ ବଳିଷ୍ଠ ପଦକ୍ଷେପ ଏଇ ଆଙ୍କର ମ୍ୟାନେଜମେଣ୍ଟର, ସୁଶ୍ରୁତ ମ୍ୟାନେଜମେଣ୍ଟର। ଏମାନେ ସବୁଠୁ ଖୁସି ଖବର ହେଉଛି ଯେ ସୁଶ୍ରୁତ ମ୍ୟାନେଜମେଣ୍ଟର ଯିଏ ତାଙ୍କର CEO ଯିଏ, ସିଏ ହେଉଛନୀ ଆମର ରୋଟରି ଇ କ୍ଲବ ଅଫ RID 3-6 ଜେନେରାଲ ସେକ୍ରେଟାରୀ, ତାଙ୍କ କ୍ଲବର ସେ ଇ କ୍ଲବର ସେକ୍ରେଟାରୀ। ରୋଟରି ଦ୍ୱାରା ସେ ଅନୁପ୍ରାଣିତ ହୁଅନ୍ତୁ କିମ୍ବା ତାଙ୍କ ନିଜର ଚେଷ୍ଟା, ନିଜର ଇଚ୍ଛା ବଳରେ ସେମାନେ ଯଦି ବୋଝି କଲ୍ୟାଣ ସଂସ୍ଥା ଯୋଜନାର ଯେଉଁ ସୁଯୋଗ ଖୁସିଟା ଯେଉଁ ଯେଉଁ ମାନେ ଇଏଟା ସୁବିଧାଟା ଦେବା ଯେଉଁ ଜନସାଧାରଣଙ୍କୁ ଦେଉଛନ୍ତି, ସେଇଟା ଗୋଟେ ବହୁତ ବଡ଼ ଜିନିଷ। ଆପଣମାନେ ସେଠି, ମୁଁ ଯାଇଥିଲି ସେଠି, ନିଜେ କିଛି ପେସେଣ୍ଟ ଯେଉଁମାନେ ଅଛନ୍ତି ସେମାନଙ୍କ ସାଙ୍ଗେ କଥା ହେଲି। ସେଠି ଆପଣମାନେ ଯେତେ ବି ଯାଇକି ସେ ପେସେଣ୍ଟଙ୍କ ସାଙ୍ଗେ କଥା ହେଇପାରିବେ, ସେମାନେ କ'ଣ ସୁବିଧା ପାଉଛନ୍ତି, ସେଇଠି ପେସେଣ୍ଟମାନଙ୍କ ଦ୍ୱାରା କଥା ହେଲେ ହିଁ ଜାଣିପାରିବେ କ'ଣ ସୁବିଧା ପାଉଛନ୍ତି ବୋଲି ଆମେ କଥା ହେଲୁ। ବହୁତ, ଏଇଟା ଗୋଟେ ବହୁତ ଭଲ ଜିନିଷ। ଆଉ ଏଇଟା ବି ସେଇ କଥା ବି ସେ ତାଙ୍କ ମ୍ୟାନେଜମେଣ୍ଟ କହୁଛନ୍ତି, ଏଇଟା ଆଜି 15 ବେଡ଼୍ ଅଛି, ତାକୁ ବଢ଼େଇକି କେମିତି ଆମେ ଅନ୍ୟାନ୍ୟ ଆମର ଯେଉଁ ରୋଟରି ଜିଲ୍ଲା ଯେଉଁ RID ଅଛି, 25 ରେଭିନ୍ୟୁ ଜିଲ୍ଲା ଓଡ଼ିଶାର, ଅନ୍ୟାନ୍ୟ ଜାଗାରେ ଆକୁ କେମିତି ପୁଣି ଆଉ ଥରେ ରେପ୍ଲିକେଟ୍ କରିପାରିବା, ଆଉ କେଉଁଠି ସୁବିଧା ଦେଇପାରିବା, ଆଉ ଆମର ଯେଉଁ ରୋଟରିଆନ୍ସ ଭାଇମାନଙ୍କର ଯଦି କେଉଁଠି ସେ ହସ୍ପିଟାଲ୍ସ ଅଛି ସେଠି କେମିତି ସୁବିଧା ଦେଇପାରିବା, ସେଥିପାଇଁ ବି ଆମେ ପ୍ରଚେଷ୍ଟା ଜାରି ରଖିବା। ଏଇଟା ବହୁତ ସହାୟତା ହେବ, କାରଣ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ନୁହେଁ। ଆମେ କୋଭିଡ଼୍ର ସେକେଣ୍ଡ ୱେଭ୍ ଯେତେବେଳେ ହେଇଥିଲା, ମଧ୍ୟ ବି BF ଗଭର୍ଣ୍ଣମେଣ୍ଟ ଯେତେବେଳେ ମ୍ୟାଣ୍ଡେଟ୍ କରିଦେଲା 20% ହେଉ ଟୁ କନ୍ଭର୍ଟ, ଆପଣଙ୍କର ମ୍ୟାଣ୍ଡେଟ୍ କରିବେ ହସ୍ପିଟାଲରେ, ସୋ ବି ଅଲସୋ କନ୍ଭର୍ଟେଡ଼। ଆମେ ଗୋଟେ ଫ୍ଲୋର୍କୁ ପୁରା ଆମେ କନ୍ଭର୍ଟ କରିଦେଇଥିଲୁ କୋଭିଡ଼୍ରେ, ଆଉ ଆପଣ ଶୁଣିକି ଖୁସି ହେବେ। ଆଉ ରିକଭରି ରେଟ୍ ୱାଜ୍ ଭେରି ଗୁଡ଼୍, ଏତେ ସୁନ୍ଦର ହେଲା କି ଲୋକ ଆସିଲେ ଏଇଠି ଚିକିତ୍ସା ହେବା ପାଇଁ, କାରଣ ଆଉ ଡକ୍ଟର୍ସ ଆର୍ ଭେରି ଗୁଡ଼୍। ଆମର ଏଇଟା ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ବେସିକାଲି ବହୁତ ଗୁଡ଼ାଏ ବିରଳ ସର୍ଜରୀ ହୁଏ। ଜନତା ୱାର୍ଡ଼ର ଆମର ଓପନ୍ କରିବାର ଗୋଟେ ଉଦ୍ଦେଶ୍ୟ, କାରଣ ସୁଶ୍ରୁତ ହସ୍ପିଟାଲ ଗୋଟେ ଏନ୍ପାଲେଣ୍ଟ ହସ୍ପିଟାଲ ଅଣ୍ଡର ଦିସ୍ BSQI, ଯେଉଁଟାକି ଆମର ଅନରେବୁଲ ସିଏମ୍ଙ୍କର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ। ସୋ ଡେଫିନେଟଲି ଆମେ ଯେଉଁଟାରେ କୁହନ୍ତି ଏନି ପ୍ରୋଗ୍ରାମ ୟୁ ଡୁ, ଦେ ସୁଡ୍ ବି ପାର୍ଟନରସିପ୍, ରାଇଟ୍? ଏନା ଇଟ୍ସ ଏ ପବ୍ଲିକ ଆଣ୍ଡ ପ୍ରାଇଭେଟ ପାର୍ଟନରସିପ୍। ସୋ ଆମର ସୁଶ୍ରୁତ ସବୁବେଳେ ଡେଡିକେଟେଡ୍ ଟୁୱାର୍ଡସ୍ ରୋଟରି ମିଶନ, ଦ ସର୍ଭିସ୍ ଫର୍ ସ୍ମାଇଲ୍। ସୋ ମୁଁ ନିଜେ ଅଛି ମଧ୍ୟ ଏଜ୍ ଏ ସେକ୍ରେଟେରୀ ଅଫ୍ ରୋଟରି କ୍ଲବ୍। ସୋ ଆମର ଏଇ ଜନତା ୱାର୍ଡ଼ର ଉଦ୍ଦେଶ୍ୟ ହେଉଛି BSQIଙ୍କୁ ଯେଉଁମାନେ ମାଗଣା ଚିକିତ୍ସା ମଧ୍ୟ ଦେଇପାରିବ ତାଙ୍କୁ, ଆଉ ଯେଉଁମାନେ ଗରିବ ଶ୍ରେଣୀ ଅଛି, ଦୋଜ୍ ଆର୍ ନଟ୍ କଭର୍ଡ ଅଣ୍ଡର BSQI, ତାଙ୍କୁ ମଧ୍ୟ ଆମେ ସୁଲଭ ମୂଲ୍ୟରେ ଦେଇପାରିବୁ। ସୋ ଏଠି ବହୁତ ଗୁଡ଼ାଏ ବିରଳ ଚିକିତ୍ସା ହୁଏ, ଯେଉଁଟାକି ଆମର ଖାଲି ଓଡ଼ିଶା ନୁହେଁ, ଆମର ବାହାର ପେସେଣ୍ଟ ମଧ୍ୟ ଆସନ୍ତି। ଆମେ ଅଲସୋ ୱି ଆର୍ ପ୍ରମୋଟିଙ୍ଗ ଦ ମେଡ଼ିକାଲ ଟୁରିଜମ୍, ବାହାର କଣ୍ଟ୍ରିରୁ ମଧ୍ୟ ଆମକୁ ପେସେଣ୍ଟ ଆସନ୍ତି, ବାଂଲାଦେଶ ଇଏରୁ, ସେଇ ସର୍ଜରୀ ଶୁଣିକି ସେମାନେ ଆସନ୍ତି। ତ ଆମର ବେସିକାଲି ସର୍ଭିସ୍ ଟୁ ଦ ମ୍ୟାନ୍କାଇଣ୍ଡ, ତ ସୁଶ୍ରୁତ ହସ୍ପିଟାଲ ଇଜ୍ ଡେଡିକେଟେଡ୍ ଟୁ ଦ୍ୟାଟ୍। ଆମେ ଅଫିସିଆଲି ଆସୋସିଏଟ୍ ହେଇଛୁ ରୋଟରି କ୍ଲବ୍ ସାଙ୍ଗରେ, ଆଉ ଭିଭିଡ଼୍ ଯେ, କାରଣ ରୋଟରିର ପ୍ରେଜେନ୍ସ ଏଭ୍ରିୱେର୍, ଇଚ୍ ରୁରାଲ, ଇଚ୍ ଗ୍ରାସ୍ ରୁଟ୍ ଲେବଲ୍। ସୋ ଏଇଟା ଗୋଟେ ଭାଇବ୍ରାଣ୍ଟ ଟିମ୍ ୱାର୍କ କାମ ଦେବ ଟୁ ରିଚ୍ ଆଉଟ୍ ଦ ପିପଲ୍ ଆଣ୍ଡ ଗିଭ୍ ବ୍ୟାକ୍ ଟୁ ଦ ମଦର୍ ଆର୍ଥ।